ଛୋଟିଆ ବୋତଲରେ ମାଆଙ୍କ ସୁନ୍ଦର ମୂର୍ତ୍ତି ଅତି ନିଖୁଣ ଭାବେ ହୋଇଛି କାରୁକାର୍ଯ୍ୟ। ଯିଏ ବି ଦେଖିବ ଆଖି ଝଲସି ଉଠିବ। ନିଜର ନିଖୁଣ କାମ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଶିଳ୍ପୀ ଏଲ୍ ଈଶ୍ୱର ରାଓ ପୁଣି ନିଜର ପ୍ରତିଭାକୁ ପ୍ରମାଣିତ କରିଛନ୍ତି। ଚାରିଆଡ଼େ ପୂଜାର ମାହୋଲ ଥିବାବେଳେ କିଏ କେତେ ରକମର ମାଆଙ୍କ ମୂର୍ତ୍ତି ତିଆରି କରିପାରୁଥିବା ବେଳେ ଏକ ବୋତଲରେ ମୂର୍ତ୍ତି ତିଆରି କରିଛନ୍ତି ଏଲ୍ ଈଶ୍ୱର। 750 ml ବୋତଲ ଭିତରେ ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି କରିଛନ୍ତି, ଯାହାର ଉଚ୍ଚତା 3 ଇଞ୍ଚ ଲମ୍ବ 2 ଇଞ୍ଚ ରହିଛି। ଏହାକୁ କରିବା ପାଇଁ ଈଶ୍ୱରଙ୍କୁ 7 ଦିନ ସମୟ ଲାଗିଥିଲା। ମୂର୍ତ୍ତି ତିଆରିରେ ମାଟି ଓ କାଚର ବ୍ୟବହାର ହୋଇଛି। ଏହା ସହ ଏକ ପେପରରେ ମା ଦୁର୍ଗା ଲେଖି ମେସେଜ ଦେଇଛନ୍ତି ଏଲ୍ ଈଶ୍ୱର। ଏହି ବର୍ଷ ଦୁର୍ଗା ପୂଜାକୁ ନେଇ ମୁଁ ଗୋଟେ ଇକୋ ଫ୍ରେଣ୍ଡଲି ଦୁର୍ଗା ବୋତଲ ଭିତରେ ମୁଁ କରିଥିଲି। ଆଉ ଯେଉଁ ଏ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଆଉ ଏ କାମ ଟୋଟାଲ ମାଟିରେ ତିଆରି ହୋଇଛି। ଆଉ ଏଥିରେ ମୁଁ ବ୍ୟବହାର କରିଛି ପେପର, ଗ୍ଲାସ୍ ପିସେସ୍, ଆଉ ମାଆକୁ ସୁନ୍ଦର ଦୁଶିବା ପାଇଁ ମୁଁ ଚେମ୍କି ବି ବ୍ୟବହାର କରୁଛି। ଆଉ ମୁଁ ବର୍ତ୍ତମାନ ମୁଁ ମା ମାନେ ବୋତଲ ଭିତରେ ଯେଉଁ କାମଟା କରିଛି ଦୁର୍ଗା ଆଶୀର୍ବାଦ ଦେଇଥିବା ମୁଁ ଏତିକି ପାଇଁ କରୁଛି। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ ଆଉ ସମସ୍ତେ ସୁଖ ଆଉ ଶାନ୍ତିରେ ରହିବା ପାଇଁ ମୁଁ ଏ ଯେଉଁ କାମଟା କରିଥିଲି। ଖୋର୍ଦ୍ଧା ଜଟଣୀ ସହରର ସୂକ୍ଷ୍ମ ଶିଳ୍ପୀ ଏଲ୍ ଈଶ୍ୱର ରାଓ ସବୁବେଳେ ନିଜ କାମ ପାଇଁ ଚର୍ଚ୍ଚାରେ ଥାନ୍ତି। କିଛି ନା କିଛି ନୂଆ କରି ଦେଖାଉଥିବା ବେଳେ ଦୁର୍ଗାପୂଜା ଅବସରରେ ଅତି ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି, ଯାହା ଖୁବ୍ ଆକର୍ଷଣୀୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।